Hi, welcome to our mini vlog। ତ ଆମେ ଏବେ ତିନି ଜଣ ଯାକ ରେଡ଼ି ହେଇଛୁ I G park ଯିବା ପାଇଁ, ଯେଉଁଟାକି ରାଉରକେଲାରେ ଅବସ୍ଥିତ। ତ ଚାଲୋ। ତ ଆମେ ଏବେ ଚାଲିଲୁ, ବେଦବ୍ୟାସ ଡ୍ୟାମ୍ରେ ପହଞ୍ଚିଗଲୁ ଏବେ। ୟାକୁ ଦେଖ, ଇଏ ତ ପୁରା ଏନ୍ଜୟ କରି କରି ଯାଉଛି। ମାମା ଧରିଛି, ଆର ଟେନସନ୍ କ'ଣ? ତାର ଆରାମସେ ବସିଛି, ଗଲା। ମାମାର ତ ମୁହଁରେ ବାନ୍ଧି ବୁନ୍ଧିକି କ'ଣ ମାନେ ଭାରି ବିରକ୍ତିଆ ଲାଗୁଛି ଡଷ୍ଟ ଏରିଆ ପାଇଁ। କ'ଣ କରିବା, ବାନ୍ଧିବାକୁ ତ ପଡ଼ିବ। ତ ଆମେ ଏବେ ପହଞ୍ଚିଗଲୁ I G ପାର୍କରେ ଆସିକି। ତ ଏଠି ଆମର ଟିକେ ଟିକେଟ୍ ହେଇଗଲା, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଚାଲ। ତ ଏଠି ଟିକେ ବାଘ, ଏଇ ମାମା ତାର ଖେଳୁଛି, ହାଇ ଫାଇ କରୁଛି ତା ସାଙ୍ଗରେ। ତା ବାପା ତାକୁ ଶିଖଉଛନ୍ତି ହାଇ ଫାଇ କରିବାକୁ। ସିଏ କେଉଁ କରିବ, ସେ ତ ଡରି ଯାଉଛି ସେମାନଙ୍କୁ ଦେଖିଲା ବେଳକୁ। ଏ ଦେଖନ୍ତୁ, ଏସବୁ ଆନିମଲ୍ ଗୁଡ଼ା, କି ଆନିମଲ୍ ସବୁ କେଜାଣି, ମୁଁ ତ ଚିହ୍ନି ହିଁ ପାରୁନି। ଏଇଟା ହରିଣ ନା କ'ଣ, କିଛି ଲେଖା ବି ଯାଇନି, ତ ଆମେ କିଛି ଜାଣିପାରୁନୁ। ଯଦି ଆପଣମାନେ ଜାଣୁଛନ୍ତି, ତାହେଲେ କମେଣ୍ଟ କରିବେ ଏଠି। ତାପରେ ଆମେ ଆସିଲୁ ଡଲ୍ ମ୍ୟୁଜିୟମ୍। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଜାଗା, ଏଇଟା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ କେତେ ସୁନ୍ଦର ସୁନ୍ଦର ସବୁ ଡଲ୍ ସବୁ, ରାଧାକୃଷ୍ଣ, ଭୋଲେ ବାବା। ରାଧାକୃଷ୍ଣଙ୍କର ତ ପୁରା ମନ କିଣି ନେଉଛି, ଏତେ ସୁନ୍ଦର ସୁନ୍ଦର ଡଲ୍ ଗୁଡ଼ାକ। ଏତେ ସୁନ୍ଦର ସୁନ୍ଦର ଡଲ୍, ମାନେ ଇଚ୍ଛା ହେଉନି ଏଠୁ ଯିବା ପାଇଁ। ଏତେ ସୁନ୍ଦର ଡଲ୍ ସବୁତକ ନେଇଯିବା ପାଇଁ ଇଚ୍ଛା ହେଉଛି, ଏତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଛୋଟ ଛୁଆ ମାନେ କେତେ ଖୁସି ହେଉଥିବେ ଏଠିକି ଆସିଲା ବେଳକୁ। ଆମକୁ ତ ମାନେ ଏତେ ଖୁସି ଲାଗୁଛି ବଡ଼ ଲୋକମାନେ, ଛୋଟ ଛୁଆଙ୍କୁ ବି କେତେ ବଢ଼ିଆ ଲାଗୁଥିବ। ଏ ଦେଖନ୍ତୁ, ସାନ୍ତାଳୀ ସାନ୍ତାଳୀ ଡ୍ୟାନ୍ସ କରୁଥିବା ସବୁ ଏଇ ଡଲ୍ ସବୁ କେତେ ସୁନ୍ଦର ହେଇଛନ୍ତି। ମାନେ ମୋତେ ଇଚ୍ଛା ହେଉଛି ମୋତେ ସବୁ ନେଇଯିବା ପାଇଁ, ମୁଁ ବସିକି ଖେଳନ୍ତି। ମୋ ଝିଅ କ'ଣ ଖେଳିବ, ମୁଁ ବସିକି ଖେଳିବି ସେ ଛୋଟ ଛୋଟ ଡଲ୍ରେ ସବୁ। ଛୁଆବେଳ କଥା ମନେ ପଡ଼ିଯାଉଛି ରେ, ଏତେ ସୁନ୍ଦର ଡଲ୍ ସବୁ ଦେଖିଲା ବେଳକୁ। ନିଜେ ଆମେ ସଜେଇକି, ଶାଢ଼ୀ ପିନ୍ଧେଇକି, ଫୁଲ ଲଗେଇକି, ଏତେ ସବୁ ଆମେ ନିଜେ ନିଜେ ସବୁ ଡଲ୍ରେ କରୁଥିଲେ। ଏବେ ତ ସବୁ କେତେ ସୁନ୍ଦର ସୁନ୍ଦର ଡଲ୍ ସବୁ ବାହାରିଲାଣି। ଏ ମହାରାଣୀ ଦେଖନ୍ତୁ, କେମିତି ଖୁସି ହେଇଯାଉଛି ଦେଖିକି। କ'ଣ ମାମା? ଏଇ ଇଏ ତାର ନମ କରିଦେଉଛି, ବହୁତ ସଂସ୍କାରୀ ପିଲାଟା। ଆଉ ଓହୋ, ମଦର ଟେରେସା ଏଠି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି ବୋଲି ସେ ତାର ଦେଖିକି ନମ କରିଦେଉଛି। କେତେ ମାନେ ବୁଦ୍ଧିମତୀ ମୋ ଝିଅ, ଦେଖୁଛନ୍ତି କେତେ ବୁଦ୍ଧିମତୀ ସେ, ନମ କରୁଛି ଆସିକି। ଦେଖନ୍ତୁ, ଏ ସବୁ ଡ୍ୟାନ୍ସ କରୁଛନ୍ତି କ'ଣ, କପଲ୍ ମାନେ ବି ସବୁ ଅଛନ୍ତି, ସୁନ୍ଦର ଲାଗୁଛି। ଏଇ ଆମେ ପଳେଇ ଆସିଲୁ ବାହାରକୁ, ସେଠି ଆଉ ଉପରକୁ ଗଲୁନି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ, ରୋଜ୍ ଫ୍ଲାୱାର, ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ, ବିଭିନ୍ନ ପ୍ରକାର କଲର୍ର ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆମେ ପଳେଇ ଆସିଲୁ ତାପରେ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଠି ଟିକେ ଏଇ ମାମା କେମିତିଆ ଖେଳୁଛି, ତା ବାପା ସହିତ ଟିକେ ଦୋଳି ଖେଳୁଛି। ତାପରେ ଆମେ ପଳେଇ ଆସିଲୁ ମାମୁଁ ମାନଙ୍କ ପାଖକୁ, ମାନେ ଆମ ଟାଇଗର ମାମୁଁ। ଭାଙ୍ଗି ଯାଇଛି, ତାଙ୍କ ହାତ ଫାତ ସବୁ ଭାଙ୍ଗି ଯାଇଛି। କି ବାଘ ମାମୁଁ ହେଇଛ, ସବୁ ଭାଙ୍ଗି ଯାଇଛି ହାତ ଗୁଡ଼ାକ। ଏ ଝିଅ ମୋର ଦେଖିକି ତାଙ୍କୁ ଡରିଗଲାଣି। ହାତ ବି ସେ ଟଚ୍ ବି ଟିକେ ମାରୁ, ଟଚ୍ ବି ଟିକେ କରୁନି। ଏଇ ତାକୁ ବସେଇବେ, ଏ ସେ କାନ୍ଦିବାକୁ ଲାଗିଲାଣି। ମାମା, ଏ ଖଣ୍ଡିଆ ବାଘ ମାନଙ୍କୁ ତୁ ଡରି ଯାଉଛୁ? ଏ ଏ ଡରି ଯାଉଛି। ତା ବାପା ତାକୁ କହୁଛନ୍ତି, ମାମା, ଏଇଟା ପା ସତ ସତିଆ ବାଘ ନୁହଁ, ଆକୁ କ'ଣ ଦେଖିକି ଡରୁଛୁ? ଏଇଟା ବା ସିମେଣ୍ଟରେ ତିଆରି ହେଇଛନ୍ତି। ଏଇ ଦେଖନ୍ତୁ, ଢୋ ଢୋ ଢୋ। ତ ଆମେ ଏବେ ପଳେଇ ଆସିଥିଲୁ ଏପଟକୁ ଟିକେ ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଏବେ କୁହନ୍ତୁ, ମୁଁ ସୁନ୍ଦରର ସୁନ୍ଦର ୱାର୍ଡ଼ଟା କେତେ ଥର ୟୁଜ୍ କରିଛି ମୋ ଭିଡ଼ିଓରେ? ଖାଲି ସୁନ୍ଦର ସୁନ୍ଦର ହେଉଛି ପାଗଳ ଭଳିଆ। ଏବେ ଦେଖନ୍ତୁ, ମୁଁ ବୁଲିବାରେ ବ୍ୟସ୍ତ, ମନ ଇଚ୍ଛା ପ୍ରକୃତିର ସୌନ୍ଦର୍ଯ୍ୟକୁ ମାନେ ଏତେ ଏନ୍ଜୟ କରୁଛି ମୁଁ, ତା ଚାରିଆଡ଼େ ପାଗଳ ଭଳିଆ ବୁଲୁଛି। ଦେଖ କେମିତିଆ ବୁଲୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଭଳିଆ ଜାଗାରେ ବୁଲିବ ନା ଆଉ ପୁରା ଏନ୍ଜୟ କରିବ। ମୁଁ ଦେଖ, ଏଇ ସିଧା ଚାଲିବି କ'ଣ, ମୁଁ ସାଇଡ଼୍ରେ ସାଇଡ଼୍ରେ ଚାଲୁଛି, ପାଗଳ ହେଇଯାଇଛି ମୁଁ। ମୋତେ କହୁଛନ୍ତି, ତୁ ସାଇଡ଼୍ରେ କ'ଣ ଚାଲୁଛୁ ସିଧା ନ ଚାଲିକି? ତୋତେ ଲୋକ ପିଟିବେ, ତାଙ୍କର ଯଦି ଭାଙ୍ଗିଯିବ ସବୁ। ଏଇଠି ସବୁ ଟ୍ରେନରେ ସବୁ ବସିକି ବୁଲୁଛନ୍ତି, ସବୁ ଦେଖୁଛନ୍ତି। କ'ଣ ଦେଖିବୁ? ଗଛପତ୍ର ସବୁ ବୁଲି ବୁଲିକି ଦେଖିବୁ, ଆଉ ଏଥିରେ କ'ଣ ବସିବୁ? ମୁଁ ବସିବିନି, ମୁଁ ମୋର ଚାଲିକି ଏକୁଟିଆ ପଳେଇବି। ମୁଁ ନିଜେ ନିଜେ ଚାଲିକି ପଳେଇବି, ଏକୁଟିଆ ଚାଲି ଚାଲି ପଳେଇବି ମୋର, ବୁଲିକି ଦେଖିବି, ପୁରା ଏନ୍ଜୟ କରିବି। ସେ ଗାଡ଼ିରେ ବସିକି କ'ଣ ବୁଲିବ? ନିଜେ ନିଜେ ଚାଲି ଚାଲି ବୁଲିବ ନା ଆଉ। ନା ମ, ମୁଁ କୁଆଡ଼େ ବୁଲିବି, ମୁଁ ଟିକେ ଫଟୋ ଉଠାଇବାକୁ ପଳେଇଥିଲି। ତ ଆମେ ଏବେ ପଳେଇ ଆସିଥିଲୁ ବାହାରକୁ। ଝିଅକୁ ଶୋଷ ଲାଗିଲା ତ ସେ ପାଣି ପିଇଦେଲା ଟିକେ, ସିଏ ହାଲିଆ ହେଇଗଲା। ଆମେ ଚାଲିଲୁ ଏତେ ବାଟ, ସିଏ ହାଲିଆ ହେଇଗଲା। ତ ଆମେ ଏଠି ଟିକେ ଭୋକ ଲାଗିଲା, ଟିକେ ପାମ୍ପୁଡ଼ି ଚାଟ୍ ଖାଇଦେଲୁ। ଆଉ ତାପରେ ଆମେ ପଳେଇ ଆସିଲୁ ଏବେ ବାହାରକୁ। ବାଏ। ଆମେ ଏବେ ବାହାରକୁ ପଳେଇ ଆସିଲୁ, ଜଲ୍ଦି ପଳେଇ ଆସିଲୁ, କାରଣ ଶୀତ ଲାଗୁଛି ନା, ଛୋଟ ଛୁଆକୁ ନେଇକି ଏତେ ସମୟ ବାହାରେ ରହିହେବନି। ତ ବାହାରକୁ ଏ ତ ପଳେଇ ଆସିଲା ବେଳକୁ ବାଟରେ ଟିକେ କାଳୀ ପୂଜା ହେଇଥିଲା, ତ ସେଠି ଆମେ ଟିକେ ଦେଖା କରିକି, ଦର୍ଶନ କରିକି ପଳେଇ ଆସିଲୁ। ଆମେ ତ ଭିତରକୁ ଯାଇପାରିବୁନି, ତ ଆମର ଛୁତିକିଆ ହେଇଯାଇଛି, ତ ଭିତରକୁ ଆମେ ଯାଇପାରିବୁନି। ତ ଏଠି ଆଉ ଗୋଟେ ବି ବହୁତ ସୁନ୍ଦର ଏଇଠି ସଜା ହେଇଛି, ତା ଭିତରକୁ ବି ଗଲୁନି, ସେ ବାହାରେ ହିଁ ଦେଖି ଦେଖି ପଳେଇ ଆସିଲୁ। କେତେ ସୁନ୍ଦର ଏଇଠି ସବୁ ସଜା ହେଇଛି ଦେଖନ୍ତୁ, ରାତିରେ ବହୁତ ସୁନ୍ଦର ଲାଗୁଛି। ତ ଆମେ ଆସିଲା ବେଳକୁ ତ ରାତି ହେଇଯାଉଛି ଏମିତିଆ, ତ ପଳେଇ ଆସିଲୁ।